ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଟକଣା। ବାହାର ଜିଲ୍ଲା ଲୋକଙ୍କ ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରୁ ଜିଲ୍ଲାପାଳ ବଲୱନ୍ତ ସିଂହ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ମହୋଦଧିରେ ଅସ୍ଥି ବିସର୍ଜନକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲାରେ କିଛି ଅମାନିଆଙ୍କ ପାଇଁ ବଢ଼ୁଛି ସଂକ୍ରମଣ। ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ଆସୁଥିବା ପରିବାର ତଥା ଆତ୍ମୀୟ ସ୍ୱଜନମାନେ ସାମାଜିକ ଦୂରତ୍ୱ ଓ ମାସ୍କ କଟକଣାକୁ ମାନୁନଥିଲେ। ସେମାନଙ୍କର କୌଣସି ବି ପ୍ରକାରର ପରୀକ୍ଷା ହେଉନଥିଲା। ସ୍ଥିତି ବିଗିଡ଼ିବା ଆଶଙ୍କା କରି ଆଗୁଆ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଅନ୍ୟପଟେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଶବ ସତ୍କାର ଉପରେ ରୋକ ଲାଗିବାରୁ ଚିନ୍ତାରେ ଶବଦାହ କରୁଥିବା କର୍ମଚାରୀ। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। ଅର୍ ନିଶ୍ଚୟ ଏଇଟା କଷ୍ଟର ଡିସିଜନ୍, ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, ଯେଉଁ ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, ଯେଉଁ ପୁରୀ ଲୋକଙ୍କର ଲାଇଫ୍ ପାଇଁ ଏଇ କଷ୍ଟର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। ଅର୍ ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି। ଅନ୍ୟ ଜିଲ୍ଲାରୁ, ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଶବ ସତ୍କାର ହୋଇପାରିବ ନାହିଁ। ଜିଲ୍ଲାପାଳଙ୍କ ଯାହା ନିର୍ଦ୍ଦେଶ ସେ ଅନୁସାରେ ଆମେ ତ ଗତକାଲି ରାତିରେ ମାତ୍ର ପାଞ୍ଚଟି ହୋଇଥିଲା, ଆଜି ସକାଳୁ ଆଉ କିଛିଟା ହେଇନି। ଆମର ପେପର ଅନୁଯାୟୀ ଏପର୍ଯ୍ୟନ୍ତ ଟୋଟାଲି କିଛି ଶବ ଆସିନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସବୁଦିନ ସକାଳୁ ଯାହା ବି ହେଲେ 4-5ଟା ହେଇଯାଏ, ତ ଆଜି ସେମିତି କିଛି ଡେଡ୍ ବଡି ଆସିନାହିଁ। ଯେ ଆମେ କେମିତି ବଞ୍ଚିବୁ, ଆମ ପରିବାର କୋଳିଆ ବଞ୍ଚିବେ, ଆମେ କ'ଣ କରିବୁ, କେଉଁ ଆଗରେ ଆମକୁ ଟିକେ ସାହାଯ୍ୟ ଦେବେ। 20-25 ଭିତରେ ଆମେ ତା ଦେହରେ ଆମକୁ ଯେଉଁମାନେ ଦେଉଥିଲେ କାର୍ଯ୍ୟ କରିବା ପାଇଁ ଆମେ କାର୍ଯ୍ୟ କରୁ, ଯାହା ଫଳପୁଷ୍ପ ମିଳୁ ତାକୁ ନେଇକି ଆମ ଗୁଜବ ମେଣ୍ଟାଉ, ଆଉ ନିଜେ ବି ମେଣ୍ଟେନାନ୍ସ କରୁ। ଆମେ ସାହାଯ୍ୟ ମାଗୁଛୁ, ଆମେ ବର୍ତ୍ତମାନ ବଞ୍ଚିବୁ କେମିତି, ଆମ ପିଲା ସବୁ ବଞ୍ଚିବୁ କେମିତି, ଆମର କିଛି ସାହାଯ୍ୟ ଦରକାର ନାହିଁ। ବର୍ତ୍ତମାନ ଆମେ ଖାଲି ବଞ୍ଚିବୁ, ଆମ ପିଲା ସବୁ ବଞ୍ଚିବେ, ଆମେ ବଞ୍ଚିଲା ପରେ ଆମର ଯାହା କାମ କରିବୁ। ବିଶ୍ୱାସ ରହିଛି ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହୁଏ, କିନ୍ତୁ ପ୍ରଶାସନର ଏହି ନିଷ୍ପତ୍ତି ପରେ ଲୋକଙ୍କର ଭାବାବେଗକୁ ଆଘାତ ଲାଗିଥିବା କହିଛି ବିଜେପି। ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିବା ସରକାରଙ୍କଠାରୁ ଆଉ କ'ଣ ଆଶା କରାଯାଇପାରିବ ବୋଲି କହିଛି ବିଜେପି। ସେହିପରି କଂଗ୍ରେସ କହିଛି ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି ସରକାର। ଅଣ ଓଡ଼ିଆ ଅଫିସରଙ୍କ ଯୋଗୁଁ ଓଡ଼ିଆଙ୍କର ଭାବାବେଗକୁ ପୁଣି ଆଘାତ ଲାଗିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଦେଖନ୍ତୁ, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ଆଜି ହିନ୍ଦୁ ସମାଜର ସାଧାରଣ ଲୋକର ଗୋଟେ ଆସ୍ଥା ଅଛି ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ ଲୋକ ବୈକୁଣ୍ଠକୁ ଯାଏ ବୋଲି, ଏଭଳିଆ ଏକ ଆସ୍ଥା ସାଧାରଣ ମଣିଷର ଅଛି। ଗରିବ ଲୋକଟିଏ ହେଲେ ବି ପଇସା ଖର୍ଚ୍ଚ କରିକି ସିଏ ତାଙ୍କ ଜ୍ଞାତି କୁଟୁମ୍ବ କାହାଙ୍କର କାହାର ମୃତ୍ୟୁ ହେଲେ ସେ ତାଙ୍କୁ ସ୍ୱର୍ଗଦ୍ୱାର ନେଇକି ଯାଉଛନ୍ତି ଯେ କାଳେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି। ଇ ଆସ୍ଥାକୁ ହତ୍ୟା କରିବା ଅଧିକାର କୌଣସି ସରକାରର କେବେ ନଥାଏ। ମୋ କହିବା କଥା ହେଲା, ପୁରୀ ନା ପୁରୀ ଜିଲ୍ଲାପାଳଙ୍କର ସମ୍ପତ୍ତି, ନା କେବଳ ତା ଉପରେ ପୁରୀ ସହରରେ ରହୁଥିବା ଲୋକମାନଙ୍କର ଅଧିକାର ଅଛି। ତେଣୁକରି ଇଏ ଯେଉଁଭଳି ଭାବରେ ଇଏ କଥାକୁ ଯେଉଁ ଏକତରଫା ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ସ୍ୱର୍ଗଦ୍ୱାରରେ କେବଳ ପୁରୀ ସହରର ଲୋକମାନଙ୍କର ଦାହ ସଂସ୍କାର ହେବ, ବାହାରୁ ଲୋକମାନେ ଆସିପାରିବେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସାରା ଓଡ଼ିଶା, ସାରା ଭାରତ ବର୍ଷର ଲୋକ ଚାହାନ୍ତି ଆମେ ସ୍ୱର୍ଗଦ୍ୱାରରେ କେମିତି ପଡ଼ା ହେବ, ଆମ ବାପା କି ବୋଉ କି ଭାଇ କି ଭଉଣୀ କିଏ ହେଲେ, ଆମ ଅଞ୍ଚଳବାସୀ ଆମେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ, ଆମେ ନେଇକରି ଜଗନ୍ନାଥଙ୍କ ପାଖରେ ସ୍ୱର୍ଗଦ୍ୱାରରେ ଦାହ କରୁଛୁ। ତାକୁ ହଠାତ୍ ଏକ କଲେକ୍ଟର ବନ୍ଦ କରିଦେବ, ବିରାଟ ବିପ୍ଳବ ହେବ। କଲେକ୍ଟର ଯଦି ଓଡ଼ିଆ ହେଇଥାନ୍ତା ଏଭଳିଆ ଭୁଲ ଷ୍ଟେପ୍ ନେଇନଥାନ୍ତା। ପୁରୀରେ ବର୍ତ୍ତମାନ 322 କରୋନା ପଜିଟିଭ କେସ୍ ରହିଥିବା ବେଳେ 83 ସକ୍ରିୟ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟାର।